ନମସ୍କାର, ଜୟ ଜଗନ୍ନାଥ। ଆମର ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଦେଖିବା ସାବିତ୍ରୀ ସ୍ପେଶାଲ ମୁଗ ସିଝା। କେହି କେହି ବି ତାକୁ ମୁଗ କାନ୍ତି ବୋଲି କୁହନ୍ତି। ଆସନ୍ତୁ ଦେଖିବା। ଗ୍ୟାସ୍କୁ ଏବେ କରିଦେଲେ ଅନ୍। ସେଇଥିରେ ଏବେ ବସେଇଦେବା ପ୍ରେସର। ପ୍ରେସର ବସେଇକି ସେଥିରେ ଦେବା କିଛି ପାଣି। ପାଣିକୁ ତାତିବା ପାଇଁ ଛାଡ଼ିଦେବା ଏବଂ ପାଣି ତାତିଗଲା ପରେ ମୁଗକୁ ସକାଳୁ ବତୁରେଇକି ରଖିଥିଲେ, ସେ ମୁଗକୁ ଭଲ ଭାବରେ ଧୋଇକି ତାକୁ ସେ ପାଣିରେ ପକାଇଦେବା। ଟିକେ ଫୁଟିବା ଯାଏଁ ତାକୁ ପୁଣି ଛାଡ଼ିଦେବା। ଭଲ ଭାବରେ ସବୁଯାକ ମୁଗ ପକାଇଦେବା। ପକାଇ ସାରିକି ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଫୁଟିଗଲା ପରେ ସେଥିରେ ଏବେ ପକାଇବା କୋରିକି ରଖିଥିବା ନଡ଼ିଆ। ନଡ଼ିଆକୁ ଏମିତି କୋରିଦେବେ, କୋରି ଦେଇକି ପକାଇବା। ଯେତିକି ସ୍ୱାଦ ଅନୁସାରେ ପକାଇବା କଥା ପକାଇବେ, କମ୍ ବେଶୀ ବି କରିହେବ। ଏବେ ସେଥିରେ ପକାଇବା କିଛି ଗୋଲମରିଚର ଗୁଣ୍ଡ। ହଁ, ମୁଁ ଗୋଟେ ଚାମଚ ଗୋଲମରିଚର ଗୁଣ୍ଡ ପକାଇ ଦେଇଛି ଆଉ କିଛି ଗୁଜୁରାତିର ଗୁଣ୍ଡ। ତାପରେ ପକାଇବା ସେଥିରେ କିଛି ଗୁଆ ଘିଅ। ଏ ଘିଅକୁ ମୁଁ ନିଜେ ସରରୁ ସର ରଖିକି ନିଜେ ଘିଅ ତିଆରି କରିଥିଲି। ଗୁଆ ଘିଅ ପକାଇଲେ ତା'ର ବାସ୍ନା ଟିକେ ଭଲ ଆସେ। ଆଉ ଗୋଲମରିଚ ଗୁଜୁରାତି ପାଇଁ ତା'ର ଖାଇବାର ଟେଷ୍ଟ ବି ଦ୍ୱିଗୁଣା ହେଇଯାଏ। ଏବେ ସେଥିରେ ପକାଇବା କ୍ଷୀର। ଏଥିରେ କିଛି ଭାଗ ମାପ ନାହିଁ, ନିଜ ହିସାବରେ ନିଜେ ପକାଇବେ। ଆଉ ସ୍ୱାଦ ଅନୁସାରେ ଚିନି। ଯେହେତୁ ଏଇଟା ମୁଁ ସାବିତ୍ରୀ ସ୍ପେଶାଲରେ କରୁଛି, ସେଥିପାଇଁ ଏଥିରେ ଲୁଣ ପକାଇନି, ନହେଲେ ଏଥିରେ ସ୍ଲାଇଟ୍ ଟିକେ ଲୁଣ ପକାଇଦେବେ। ଏଇଟା ଗୁରୁବାର, ସଂକ୍ରାନ୍ତି, ଯେକୌଣସି ପର୍ବପର୍ବାଣିରେ ମଧ୍ୟ କରିକି ଖାଇହେବ। ତାପରେ ତାକୁ ଦେଇଦେବା ଢାଙ୍କୁଣୀ, ପ୍ରେସରକୁ ବନ୍ଦ କରିଦେବା। ବନ୍ଦ କରିସାରିଲା ପରେ ତାକୁ 3ଟା ସିଟି ଆସିଲା ପର୍ଯ୍ୟନ୍ତ ଛାଡ଼ିଦେବା। 5 ମିନିଟ୍ ବସେଇଦେବା, 3ଟା ସିଟି ଆସିଲା ପର୍ଯ୍ୟନ୍ତ ତାକୁ ଛାଡ଼ିଦେବା। ଏବେ ତ 3ଟା ସିଟି ଆସି ସାରିଛି। ଆସି ସାରିଲା ପରେ ତାକୁ ଟିକେ ଥଣ୍ଡା ହେବାକୁ ଛାଡ଼ି ଦେଇଥିଲି। ଏବେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏବେ ଆମର ମୁଗ ସିଝା ରେଡ଼ି। ତାକୁ ମୁଗ କାନ୍ତି ବି କେହି କେହି କୁହନ୍ତି। ଏବେ ତ ଆମର ଏଇଟା ରେଡ଼ି ହେଇଯାଇଛି। ଦେଖିବା ଖାଇବା ପାଇଁ କେମିତି ଲାଗୁଛି। ବହୁତ ଟେଷ୍ଟ ବି ଲାଗୁଥିଲା ଏଇଟା ଖାଇବା ପାଇଁ। ଗୋଟେ ଥର ନିଜେ ବନେଇକି ଏଭଳି ଖାଆନ୍ତୁ, ତାପରେ କମେଣ୍ଟ କରିବେ କେମିତି ଲାଗୁଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପଫୁଲ୍ ହେଇଥାଏ ବା ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲୁ, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ।